गाइस जय जगन्नाथ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍ରେ। ଆଜି ଯେଉଁ ଭୋକ ଲାଗୁଥିଲା ପାଖରେ ମାତ୍ର 10 ଟଙ୍କା ଥିଲା। ମୁଁ ଭାବିଲି ଯାଇ ଆଜି କ'ଣ ଆଣି ଖାଇବି ଦୋକାନରେ। ତାପରେ ମୁଁ ବାହାରି ପଡ଼ି ଦୋକାନକୁ ଜଲ୍ଦି ଯାଇଥିଲି। ତାପରେ ଦୋକାନରେ ପହଞ୍ଚି ଦେଖିଲି ଯେ ମୋ ସାମ୍ନାରେ ଇପି ଟଙ୍ଗା ହେଇଛି। ତାଙ୍କୁ କହିଲି ଇପି ଦୁଇଟା ଦିଅ ମୋତେ। ତାପରେ ସାଙ୍ଗେ ସାଙ୍ଗେ ଯାଇ ଦୋକାନରୁ ଇପି ଦୁଇଟା ଆଣିଲି, ଘରକୁ ପଳେଇ ଆସିଲି। ଘରକୁ ଆସି ପ୍ରଥମ ମୁଁ ରୋଷେଇ ଘରକୁ ଯାଇଥିଲି। ରୋଷେଇ ଘରେ ସେ ଇପି ଦୁଇଟାକୁ ରଖିକି ଫ୍ରିଜ୍ରୁ ଯାଇ ଟମାଟର ଗୋଟେ ଆଉ ପିଆଜ ଗୋଟେ ଆଣିଥିଲି, କାରଣ ଟମାଟର ପିଆଜ ଦରକାର ଥିଲା। ତାପରେ ତାକୁ ଯାଇ ମୁଁ ସାଙ୍ଗେ ସାଙ୍ଗେ ପିଆଜ ଟମାଟରକୁ ଚୁନ ଚୁନ କରି ନେଇ ଆସିଥିଲି। ଆଣିସାରିଲା ପରେ ମୁଁ ପ୍ରଥମେ ହିଟରରେ ଆମର କଡ଼େଇ ବସାଇଥିଲି, କାରଣ ଆମର ଗ୍ୟାସ୍ ସରିଯାଇଛି। କିଛି ସମୟ ଛାଡ଼ି ଦେଇଥିଲି କଡ଼େଇକୁ ଗରମ ହେବା ପାଇଁ। ତାପରେ ଗରମ ହେଇସାରିଲା ପରେ କଡ଼େଇ ମୁଁ ତେଲକୁ ପକାଇଥିଲି, ତେଲ ଟିକେ ଗରମ ହେବା ପାଇଁ। ତାପରେ ଦେଖୁ ଦେଖୁ ତେଲ ବି ଗରମ ହେଇଗଲା। ତାପରେ ତା ଦେହରେ ମୁଁ ଗୋଟି ଜିରା ପକାଇଥିଲି। ଗୋଟି ଜିରା ପକାଇ ସାରିଲା ପରେ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଇଥିଲି। ଗୋଳେଇ ସାରିଲା ପରେ ତାକୁ ପିଆଜ ପକାଇଥିଲି। ପିଆଜ ପକାଇ ସାରିଲା ପରେ ତାକୁ ବି ମୁଁ ଗୋଳେଇ ଦେଇଥିଲି, କାରଣ ପିଆଜଟା ଜାରି ହେବା ପାଇଁ। ଦେଖୁ ଦେଖୁ ପିଆଜଟା ବି ଜାରି ହେଇଗଲା। ତା ଦେହରେ ମୁଁ ଟମାଟର ପକାଇଥିଲି, ଆଉ ଟମାଟର ପକାଇ ସାରିଲା ପରେ ତାକୁ ପୁଣି ମୁଁ ଗୋଳେଇ ଦେଇଥିଲି, କାରଣ ଟମାଟର ବି ଜାରି ହେବା ପାଇଁ। ଦେଖୁ ଦେଖୁ ଉଭୟ ଦୁଇଟାଙ୍କ ଜାରି ହେଇଗଲେ ତା ଦେହରେ ମୁଁ ପାଣି ଦେଇଥିଲି। ତାପରେ ପାଣି ଦେଇ ସାରିଲା ପରେ ତା ଦେହରେ ମୁଁ ପ୍ରଥମ ଆଣିଥିବା ଆମର ଇପି ମସଲା ପକାଇ ଦେଇଥିଲି। ତାପରେ ତା ଦେହରେ ମୁଁ ଲୁଣ ଚାମଚେ ପକାଇ ଦେଇଥିଲି। ତାପରେ ହଳଦୀ ଗୁଣ୍ଡ ପକାଇଥିଲି। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଇଥିଲି। ଗୋଳେଇ ସାରିଲା ପରେ ତାକୁ ମୁଁ ଛାଡ଼ି ଦେଇଥିଲି ପାଣି ଫୁଟିବା ପାଇଁ। ଦେଖୁ ଦେଖୁ ପାଣି ବି ଫୁଟିବା ଆରମ୍ଭ ହେଇଗଲା। ଆଉ ଆଣିଥିବା ଇପି ଦୁଇଟାକୁ ମୁଁ ତା ଦେହରେ ପକାଇଲି। ଇପି ପକାଇ ତାକୁ ତାପରେ ଛାଡ଼ି ଦେଇଥିଲି ପାଣି ଟିକେ ମରିବା ପାଇଁ। ତାପରେ ଦେଖୁ ଦେଖୁ ବି ଆମ ଇପି ପାଣି ମରିଯାଇଥିଲା, ଆଉ ଇପି ବି ଆମର ବନିକି ରେଡ଼ି ହେଇଗଲା। ତାକୁ ମୁଁ ଟିକେ ବି ସମୟ ନଷ୍ଟ ନ କରି ମୁଁ ସାଙ୍ଗେ ସାଙ୍ଗେ ଥାଳିଆ ଚାମଚ ନେଇ ଇପିକୁ ପୁରେଇ ନେଇ ଆସିଥିଲି, ଆଉ ପ୍ରଥମେ ଟିକେ ଟେଷ୍ଟ କରିଥିଲି। ତ ଦେଖିଛି ମସ୍ତ ଲାଗୁଥିଲା, ଇପିଟା ବଢ଼ିଆ ଲାଗୁଥିଲା ବି। ଭିଡ଼ିଓଟା ଭଲ ଲାଗିଥିବ ଯଦି ଲାଇକ୍ କରିଦିଅନ୍ତୁ, ଆଉ କମେଣ୍ଟରେ କହିବେ ତମେ ଇପି ବନେଇ ଖାଇଛ କି ନାହିଁ।